ସୁସ୍ୱାଗତମ ପିଲାମାନେ। ଦ୍ୱିତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଚ୍ଛା ପିଲାମାନେ, ଆମେ ବହୁତ ଜୀବଜନ୍ତୁଙ୍କୁ ଜାଣିଛେ ନା? ବହୁତ ଜୀବଜନ୍ତୁମାନଙ୍କୁ ଦେଖୁଛେ ସବୁବେଳେ। କେତେ ଗୁଡ଼ିଏ ଜୀବଜନ୍ତୁ ଅଛନ୍ତି, ସେମାନେ ଆମର ବହୁତ ଉପକାର କରିଥାନ୍ତି। ଆଉ କେତେ ଗୁଡ଼ିଏ ଜୀବଜନ୍ତୁଙ୍କୁ ଆମକୁ ଭାରି ଭଲ ଲାଗେ, ତାଙ୍କ ସହିତ ଖେଳିବାକୁ ଭଲ ଲାଗେ। ଭଲ ଲାଗେ ନା ନାହିଁ? ତୁମେ ସବୁ ଘରେ ଘରେ ସବୁ ରଖିଥିବ, କୁକୁର ରଖିଥିବ, ଶୁଆ ରଖିଥିବ, ରଖିଛ ନା ନାହିଁ? ସେଇଭଳି ଭାବରେ ଆଜି ଆମେ ଆମ ହସ ଖୁସି ବହିର ପାଠ 2 କହିଲ ଦେଖି ବିଷୟଟିକୁ ପଢ଼ିବା। ଏବେ ମୁଁ ତୁମକୁ ଏଇ କବିତାଟିକୁ ଗାଇବି, ଶୁଣେଇବି, ଚିତ୍ର ଦେଖେଇବି, ତାପରେ ତମେ ଏହାକୁ ପଢ଼ିବ ଓ ମୁଖସ୍ଥ କରିବ। କିଚିରି ମିଚିରି ଶବଦ କରି, ଘରେ ଘରେ ନୀଡ଼ ରଚନା କରି, କହିକି ପାରିବ ତା ନାମ ପିଲେ? ତା ନାଁ କ'ଣ? ଯିଏ କିଚିରି ମିଚିରି ଶବ୍ଦ କରେ ସକାଳୁ ସକାଳୁ, ତାପରେ ଆମ ଘରେ ସେ ରହେ କ'ଣ କରିକିରି? ଘର, ନୀଡ଼ ମାନେ ଘର। ଆମ ଘରେ ସେ ତାର ଘରକୁ ତିଆରି କରି ରହିଥାଏ। ତା ନାଁ କିଏ କହିପାରିବ? ତାର ନାଁ ହେଲା ଘରଚଟିଆ। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି। ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ଆଚ୍ଛା, ଏବେ ପିଲାମାନେ କହିଲ, ସେ ଆମର ଘର ଜଗେ, ଆମ ଦୁଆରରେ ବସିକିରି ଆମ ଘରକୁ ଜଗେ। ଆଉ ଯେତେବେଳେ କିଏ ଅଜଣା ଲୋକ ଆମ ଘରକୁ ଆସେ, ସେ ତାକୁ ଆମ ଘରେ ପଶିବାକୁ ଦିଏନି, ଭୋ ଭୋ କିରି ଭୁକିକିରି ତାଙ୍କୁ ତଡ଼ି ନିଏ। ଆଚ୍ଛା, ସେ କ'ଣ କରେ ରାତିରେ? ରାତିରେ ଚୋର ଜଗେ। ତେବେ ସେ କିଏ କହିଲ? କହିପାରିବ ସେ କିଏ? ସେ ହେଲା କୁକୁର। ତୁମେ ସମସ୍ତେ ଜାଣିଛ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଆମକୁ ସକାଳୁ ସିଏ ଉଠେଇ ଦିଏ, କା କା କରି ବୋବାଏ। ତମେ ସବୁ ଦେଖିଥିବ, ଶୁଣିଥିବ, ହଁ ନା ନାହିଁ? ତାକୁ କହନ୍ତି କାଉ। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ? ଆଚ୍ଛା, ତମେ ସବୁ କ୍ଷୀର ପିଅ ନା ନାହିଁ? କ୍ଷୀର ପିଅଟି? କ୍ଷୀର ହେଉଛି ଅମୃତ ତୁଲ୍ୟ। ସେଥିରେ ଆମେ ସବୁ ପ୍ରକାର ଖାଦ୍ୟସାର ପାଇଥାଉ। ତେଣୁ କ୍ଷୀର ପିଇବା ନିହାତି ଆବଶ୍ୟକ ଅଟେ। ଯେଉଁମାନେ ବି କ୍ଷୀର ପିଉନ, ସେମାନେ ବି ପିଇବ। ତେବେ ଏଇ କ୍ଷୀର ଆମେ କେଉଁଠୁ ପାଉ, ତମେ ସବୁ ଜାଣିଛ ନା ନାହିଁ? ତୁମ ଘରମାନଙ୍କରେ ଗାଈ ରଖିଥିବ। ସେଇ ଗାଈ ଆମକୁ ଏଇ କ୍ଷୀର ଦେଇଥାଏ। ତାର ଯେଉଁ ସର, ସେ ଭାରି ସୁଆଦିଆ ନା? ତୁମେ ସବୁ ଖାଇଥିବ। ତେବେ ତାହାକୁ ଆମେ କ'ଣ କହୁ? ଗାଈ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର? ତୁମେ ଦେଖିଛ ଶାଗୁଆ ରଙ୍ଗର ପକ୍ଷୀ? ଘରେ ତାକୁ ପାଳନ୍ତି। ପାଳନ୍ତି ନା ନାହିଁ? ତାର ନାଲି ନାଲି ରଙ୍ଗର ଥଣ୍ଟ ଭାରି ସୁନ୍ଦର ଦେଖିବାକୁ। ସେ କଥା ବି କହିପାରେ। ତାକୁ କ'ଣ କହନ୍ତି? ଶୁଆ। କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ। କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ, ତମେ ଦେଖିଛ କୋଇଲି? ସିଏ ବହୁତ ସୁନ୍ଦର ଶବ୍ଦ କରିଥାଏ। ସେ କେମିତି ବୋବେଇଥାଏ, କୁହୁ କୁହୁ। ଆଉ ତା ରଙ୍ଗ କେମିତି? ପୁରା କାଉ ଭଳିଆ କଳା। ତାକୁ ଆମେ କ'ଣ କହୁ? କୋଇଲି। ଆମେ ଏ ବିଷୟରେ କେତେ ଗୁଡ଼ିଏ ଉପକାରୀ ପଶୁପକ୍ଷୀଙ୍କ ନାଁ ଜାଣିଲେ ଆଉ ସେମାନଙ୍କ ବିଷୟରେ ମଧ୍ୟ ଜାଣିଲେ। ଆମେ ଏବେ ଏଇ ଗୀତଟିକୁ ଭଲ ଭାବରେ ମୁଖସ୍ଥ କରିଦେବା। ସମସ୍ତଙ୍କୁ ଧନ୍ୟବାଦ।